ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶୌ ଜଗତ୍ପତେ, ଅନୁକମ୍ପାୟମାଂ ଭକ୍ତ୍ୟା ପ୍ରଣତସ୍ମି ଦିବାକର। ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଦିନ, ଦ୍ୱିତୀୟା ଓଷା। ଏଇ ଦ୍ୱିତୀୟା ଓଷା ଉପଲକ୍ଷେ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ସୁନ୍ଦର ତ ସବୁ, ତା ମଧ୍ୟରେ ଯିଏ ଦୁଇ ଅଙ୍କ ମହାନତା ଲାଭ କରନ୍ତି, ଗୌରୀ ତିଥି ଯାହାକୁ କୁହାଯାଏ ବ୍ରହ୍ମା। ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା। କିନ୍ତୁ ଏଠି ଗୋଟିଏ ସୁନ୍ଦର କଥା ଆସୁଛି, ଦ୍ୱିତୀୟା ଓଷା, ତା ପୁଣି ତିଥି କ'ଣ ନା ଆଶ୍ୱିନ କୃଷ୍ଣ ଅଷ୍ଟମୀ। ଆଶ୍ୱିନ କୃଷ୍ଣ ଅଷ୍ଟମୀରେ ତିଥି ଅଷ୍ଟମୀ, କିନ୍ତୁ ନା ଦ୍ୱିତୀୟା ଓଷା। ଖାଲି ଏତିକି ନୁହେଁ, ଏଇ ଦିନ ମୂଳା ଅଷ୍ଟମୀ। ଏଇ ଅଷ୍ଟମୀକୁ ମୂଳା ଅଷ୍ଟମୀ କୁହାଯାଏ। ତାପରେ କ'ଣ ନା ଦୁର୍ଗା ଦେବୀଙ୍କ ଷୋଡ଼ଶ ଦିବସୀୟ ପୂଜା ମଧ୍ୟ ଆରମ୍ଭ। ଆମେ ପୂର୍ବାବିଧା ଏବଂ ପରବିଧା କଥା କହୁଥିଲେ। ସେ ପୂର୍ବାବିଧା ପରବିଧା ଅନୁସାରେ, ଚାନ୍ଦ୍ରମାସ ଅନୁସାରେ କେତେବେଳେ ତିଥି, ଗୋଟିଏ ଦିନରେ ଦୁଇଟି ତିଥି ଯଦି ପଡ଼ିଥାଏ, ତାହା ସପ୍ତମୀ ଠାରୁ ଆରମ୍ଭ ହୋଇଥାଏ। ଯଦି ତିଥି ସମାନ ହିସାବରେ ଚାଲିଥାଏ, ତାହେଲେ ଅଷ୍ଟମୀ ଠାରୁ ହିଁ ଷୋଡ଼ଶ ଉପଚାର, ଷୋଡ଼ଶ ପୂଜା, ମାଙ୍କର ଷୋଳ ପୂଜା ଆରମ୍ଭ ହୋଇଥାଏ ଏଇ ଦିନ ଠାରୁ, ମୂଳା ଅଷ୍ଟମୀ ଠାରୁ। ଗୋସହସ୍ରୀ, ଗଙ୍ଗା ସ୍ନାନ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଦ୍ୱିତୀୟ ଓଷା, ପୁଅ ଜିଉନ୍ତିଆ। ଆଉ ଗୋଟିଏ କଥା, ଗ୍ରାମାଞ୍ଚଳ ଭାଷାରେ ପୁଅ ଜିଉନ୍ତିଆ। ଆଉ ଏଇ ଦ୍ୱିତୀୟା ଓଷାକୁ କେହି କେହି ଦ୍ୱିତୀୟା ଓଷା, ଦ୍ୱିତୀୟା ଓଷା ଏବଂ ଶ୍ରେଷ୍ଠ କଥାରେ କିଏ କହନ୍ତି ଫଳଥୁଆ ପୂଜା ବା ଫଳଥୁଆ ବ୍ରତ। ଆଉ ଗୋଟିଏ ଦିନ ପରେ ଆସେ କ'ଣ? ନବମୀ ଦିନ ଠାରୁ, ନବମୀ ଦିନ ସମ ଦିବାରାତ୍ରି। ଦିବା ଅର୍ଥ ଦିନ ଯେତିକି ସମୟ, ରାତି ସେତିକି ସମୟ। ସମ ଦିବାରାତ୍ରି ଗୋଟିଏ ଦିନ ପରେ ତାର ଅୟମ ଆରମ୍ଭ। କଥା ଆସେ ଦ୍ୱିତୀୟା ଓଷା। ଏଇ ଦ୍ୱିତୀୟା ଓଷାର ପୂଜା ଏକ କଠିନତମ ପୂଜା, ଯେଉଁ କଠିନତମ ପୂଜା ଯାହା ସନ୍ତାନର ମଙ୍ଗଳ ନିମନ୍ତେ ଇଏ ପୂଜା ଥାଏ। ଆମର ଗୋଟିଏ ଲୋକ କଥା ନଥାଏ, ମା ତାର ଦ୍ୱିତୀୟା ପୂଜିନି, ଆଉ ନା ତାର ଦ୍ୱିତୀୟା ପୂଜିଛି। ଆଉ ଦ୍ୱିତୀୟା ପୂଜିବା, ଏଇ ଦ୍ୱିତୀୟା ଅର୍ଥାତ୍ ଦ୍ୱିତୀ ବାମନ, ଦ୍ୱିତୀ ବାହନ, ସୂର୍ଯ୍ୟ ନାରାୟଣଙ୍କର ଏକ ରୂପ, ଦ୍ୱିତୀୟ ରୂପ, ଯାହାଙ୍କୁ କୁହାଯାଏ ଦ୍ୱିତୀୟା ଓଷା। ଦ୍ୱିତୀୟତଃ ଦ୍ୱିତୀ ମାନେ ସଧବା ମା ମାନେ ଏ ପୂଜା କରୁଥିବାରୁ ଏହାଙ୍କ ନାମ ଦ୍ୱିତୀୟା ଓଷା। ଏଇ ଓଷାରେ ବ୍ରତ ପାଳନ, ଭଗବାନଙ୍କୁ ଉଦ୍ଦେଶ୍ୟରେ ପୂଜା, ସୂର୍ଯ୍ୟନାରାୟଣଙ୍କୁ ପୂଜା, ସୂର୍ଯ୍ୟନାରାୟଣଙ୍କ ଉପାସନା, ସମ୍ପୂର୍ଣ୍ଣ ନିର୍ଜଳା ଉପବାସ। ଏବଂ ଏଥିରେ ଗୋଟିଏ ସୁନ୍ଦର କଥା, ଗଜା ମୁଗ, ଗଜା ବୁଟ, ବିଭିନ୍ନ ପ୍ରକାର ଫଳ, ପନିପରିବା, ଇଏ ସମସ୍ତ ଏକତ୍ର କରି ଏସବୁ ମହାପ୍ରଭୁଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା ହୋଇଥାଏ। ତା ପରଦିନ ଇଏ ସବୁ ଏକାଠି ମିଶି ଯେଉଁ ତରକାରୀ ହୋଇଥାଏ, ତାକୁ ଘାଣ୍ଟ ତରକାରୀ କୁହାଯାଏ ଏବଂ ଯାହାକୁ କୁହାଯାଏ ଆମ ଓଡ଼ିଆ ଭାଷାରେ ଘାଣ୍ଟ ପର୍ବ। ଆମେ ତା ପରଦିନ ସମସ୍ତେ ଘାଣ୍ଟ ପର୍ବ କରିଥାଉ। ତେଣୁ ଏଇ ଦ୍ୱିତୀୟା ଓଷାରେ, ଏଇ ପୂଜାରେ ଯେଉଁମାନେ ପୂଜା କରନ୍ତି, ସେମାନଙ୍କର ସନ୍ତାନଙ୍କର ନିରୋଗ ଏବଂ ସନ୍ତାନଙ୍କର ଦୀର୍ଘାୟୁ, ଇଏ ସମସ୍ତ ପ୍ରାର୍ଥନା କରି ମାଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରନ୍ତି, ମୋର ସନ୍ତାନକୁ ଚିରଞ୍ଜୀବୀ କର। ଜୟ ଜଗନ୍ନାଥ।